ଜୟ ଜଗନ୍ନାଥ ସାଙ୍ଗମାନେ ଆସନ୍ତୁ 36 ସାଇଜ ଗୋଟେ କପଡ଼ା କାଟିବା ଚାଲନ୍ତୁ ଦେଖିବା। ଚାଲନ୍ତୁ ଛାତି ମୁଁ ନେଇଛି 36 ସାଇଜ, ଅଣ୍ଟା ହେଉଛି 32, ଲମ୍ବା ଲଙ୍ଗଟା ମୁଁ ନେଇଛି 14 ଇଞ୍ଚ ଏବଂ କାନ୍ଧ ନେଇଛି 5 ଇଞ୍ଚ ହାଫ୍, ଆର୍ମୋଲ 6 ଇଞ୍ଚ, ହାତ ଲମ୍ବା ନେଇଛି 10 ଇଞ୍ଚ, ମହୁରୀ 5 ଇଞ୍ଚ। ଚାଲନ୍ତୁ ଆମେ କାଟିବା। ଆସନ୍ତୁ କପଡ଼ାକୁ ଫାଷ୍ଟ ଆମେ ଫୋଲ୍ଡ କରିଦେବା। ଦିଭାଗରେ ଆମେ କପଡ଼ା ଆଗ ଫୋଲ୍ଡ କରିଦେବା। ଅସ୍ତ୍ର ମୁଁ ଏଇଟା ଫାଷ୍ଟ ଅସ୍ତ୍ରଟା କାଟିବି। ଅସ୍ତ୍ରକୁ ଧୁଆ ହେଇଯାଇଛି, ଧୋଇକି ଫାଷ୍ଟ ଆମେ ଧୋଇ ଦେଇଛେ, ଧୋଇକି ତାକୁ ଫୋଲ୍ଡ କରିଦେବା। ଦିଭାଗରେ ଆମେ ଫୋଲ୍ଡ କରିଦେଲେ ତାପରେ ଫାଷ୍ଟ ମୁଁ ଲମ୍ବା ନେବି। ଲମ୍ବା ମୁଁ ନେବି କାନ୍ଧ ଠାରୁ ଅଣ୍ଟା ପର୍ଯ୍ୟନ୍ତ ମୋର 14 ଇଞ୍ଚ ଲମ୍ବା ନେବି। 14 ଇଞ୍ଚ ସିଲେଇ ପାଇଁ ଇଞ୍ଚେ ଛାଡ଼ିବି। ଏବଂ ମୁଁ 14 ଇଞ୍ଚ ନେଇଛି, ଇଞ୍ଚେ ହେଉଛି ମୁଁ ସିଲେଇ ପାଇଁ, ଅଣ୍ଟା ପଟି ପାଇଁ ବା କାନ୍ଧ ପାଇଁ ଫୋଲ୍ଡ ପାଇଁ ମୁଁ ଛାଡ଼ିବି ସିଲେଇ ପାଇଁ। 14 ଇଞ୍ଚରେ ମୋର ହେଲା ମାପ, କିନ୍ତୁ 15 ଇଞ୍ଚ ମୁଁ ସିଲେଇ ପାଇଁ ନେଇଛି। 15 ଇଞ୍ଚରେ ଆମେ ଗାରଟେ ଏଠି ଟାଣିଦେବା। କାନ୍ଧ ନେଇଛି ମୁଁ 5 ଇଞ୍ଚ ହାଫ୍ ବା କାନ୍ଧଠୁ 11 ଇଞ୍ଚ କି ଆମେ ହାଫ୍ ଅଧା ଦିଭାଗ କରିଦେବା। ଦିଭାଗ କରିଦେଲେ ଆମର 5 ଇଞ୍ଚ ହାଫ୍ ହେଉଛି। କାନ୍ଧ ନେଇଛି 5 ଇଞ୍ଚ ହାଫ୍, କାନ୍ଧ ଠାରୁ ଆର୍ମୋଲ ନେଇଛି 6 ଇଞ୍ଚ। କାନ୍ଧ ଆମର 5.5 ଇଞ୍ଚ ରହିଲେ ଆର୍ମୋଲ ଆଉ ଅଧ ଇଞ୍ଚ ତାଠାରୁ ଅଧିକ ଟିକେ ରହିବ। ଗୋଟେ ଗାର ଟାଣିଦେବା। ଆର୍ମୋଲ ଠାରୁ 6 ଇଞ୍ଚର ହାଫ୍ ଅଧା କରିଦେବା। ଅଧାଠୁ ଆମେ ଗୋଟେ ସେପ୍ ନେବା ବା 3 ଇଞ୍ଚଠୁ ଆମେ ସେପ୍ ନେବା। এই କଣରୁ ଆମେ ସେପ୍ ପାଇଁ ଇଞ୍ଚେ 2 ସୁତୁ ନେବା, ମାନେ 2ଟା ଗାର, ଇଞ୍ଚେ 2 ଗାର ନେବା। ଇଞ୍ଚେ 2 ଗାର ପାଇଁ ସେପ୍ ପାଇଁ ଏମିତି ସେପ୍ କରିଦେବା। ସେପ୍ କରିଦେବା। ତାପରେ ଆମେ ନେବା ବେକ। କାନ୍ଧଠାରୁ ଆମେ ବେକ କେତେ ନେବା? ବେକ ନେବା ଯେ ଏଇଟା ମୁଁ ନେଇଛି 14, ଲମ୍ବାଟା 14 ଇଞ୍ଚ ହେଲେ ମୁଁ ପିଠି ନେବି 9 ଇଞ୍ଚ, 9 ଇଞ୍ଚ ହାଫ୍ ନେବି। ପିଠି ନେବି 9 ଇଞ୍ଚ ହାଫ୍, ଗାର ଟାଣିଦେବା 9 ଇଞ୍ଚରେ। ତାପରେ ଏଠୁ ନେବି କାନ୍ଧଠୁ ମୁଁ 2 ଇଞ୍ଚ 2 ସୁତୁ ବା ନେବି। କାନ୍ଧ ବଳିବ, ଅଧିକ କାଟିଦେଲେ 2.5 ଇଞ୍ଚ ବା ଏଆଡ଼େ କାଟିଦେଲେ ଆମର କାନ୍ଧ ବଳିବ। 2 ଇଞ୍ଚ 2 ସୁତ ନେବି, ମାନେ 2ଟା ଗାର। ଏପଟୁ ବରଂ ପିଠିରୁ ଆମେ 2.5 ଇଞ୍ଚ ନେବା, କିନ୍ତୁ କାନ୍ଧ ଠାରୁ ଆମେ 2 ଇଞ୍ଚ ବା 2ଟା ଗାର ନେବା। ଏଠୁ 2.5 ଇଞ୍ଚ ନେଲେ ଚଳିବ। ଅଢ଼େଇ ଇଞ୍ଚରେ ମୁଁ ଗାର ଦେଲି। କାନ୍ଧ ଠାରୁ 2 ଇଞ୍ଚ 2ଟା ଗାର ନେଲି। 2 ଇଞ୍ଚ 2 ଗାରରେ ମୁଁ ଏମିତି ସେପ୍ କରିବି। ଦେଖନ୍ତୁ ଏଇଟା ରାଉଣ୍ଡିଂ ବେକ। ରାଉଣ୍ଡିଂରୁ ଏମିତି ତ ସିଧା ହେବନି, ଏବେ କଣରୁ ଇଞ୍ଚେ ବା ଇଞ୍ଚରେ ନେଲେ ସେ ସେପ୍ଟା ଠିକ୍ ହେବ। କଣରୁ ଇଞ୍ଚେ ଏମିତି ଗାର ଟାଣିଦେବେ।
ସେପ୍ଟା ଠିକ୍ ଆସିବ। ରାଉଣ୍ଡିଂ କରିବାକୁ ଠିକ୍ ଆସିବ। ତାପରେ ଆମେ ଛାତି ନେବା। ଛାତି ହେଉଛି ଆମ 36 ସାଇଜ୍। 36 ସାଇଜ୍ରେ 9 ଇଞ୍ଚ ଆମ ଛାତି ଯାଉଛି। 36 କି ଆମେ 4 ଭାଗ କରିଦେବା। ଚାରି ଭାଗ ହେଲେ ଆମେ 9 ଇଞ୍ଚରେ ଚିହ୍ନଟେ ଦେବା। 36 କି 4 ଭାଗ କରିଦେବା। ଆମ 9 ଇଞ୍ଚ ହେଉଛି, 9 ଇଞ୍ଚରେ ଆମେ ଚିହ୍ନଟେ ଦେଇଦେଲେ। ଆଉ ମୁଁ 1.5 ଇଞ୍ଚ ବା 1.5 ଇଞ୍ଚ ମୁଁ ସିଲେଇ ପାଇଁ ଛାଡ଼ିଲି। ସିଲେଇ ପାଇଁ ଆମେ ସମସ୍ତେ 1.5 ଇଞ୍ଚ ସିଲେଇ ପାଇଁ ଛାଡ଼ିବା। ଅଣ୍ଟା ହେଲା, ଅଣ୍ଟା ହେଉଛି ଆମର 32 ଇଞ୍ଚ। 32ରେ ନେଲେ ଆମର 8 ଇଞ୍ଚ ହେଉଛି ଅଣ୍ଟା ଯାଉଛି। 32 ହେଲେ ଆମର ଅଣ୍ଟା ହେଉଛି 8 ଇଞ୍ଚରେ ଆମେ ଛାତିରୁ ଅଣ୍ଟା ଯାକେ ସେପ୍ କରିଦେବା। ଏ ବି ଅଣ୍ଟା ମୁଁ 1.5 ଇଞ୍ଚ ନେଇଛି। ଏଇ ଗାରକୁ 1.5 ଇଞ୍ଚରେ ସେପ୍ କରିଦେବା। ତାପରେ ଆମେ ଦେଖିବା, ଇଏ ହେଲା ଆମର ଆଉ 8 ଇଞ୍ଚ ସେପରେ। ଏ 8 ଇଞ୍ଚ, 8 ଇଞ୍ଚରେ ହାଫ୍ କରିଦେବା ଆମେ ପ୍ଲିଟ୍ ପାଇଁ। ଅଣ୍ଟାର ପ୍ଲିଟ୍ ପାଇଁ ଆମର ମାନେ ଅଣ୍ଟା ପୁରା ପରଫେକ୍ଟ ରହିବା ପାଇଁ ଆମେ ଯେଉଁ ପ୍ଲିଟ୍ଟା ଦେଉଛେ, ଆମେ ଏଇଟା ଇଞ୍ଚିକିରେ ନେବା। ଇଞ୍ଚେ ବା ଅଧ ଇଞ୍ଚରେ ଆମେ ଚିହ୍ନଟେ ଦେବା। ଅଧ ଇଞ୍ଚରେ ଆମେ ଚିହ୍ନଟେ 4 ବା ମଝିରେ ରହେ, ଏପଟେ 4 ଏପଟେ 4 ମଝିରେ ରହିବ। ଅଧ ଇଞ୍ଚରେ ଆମେ ପ୍ଲିଟ୍ଟା ନେଇଯିବା। ଚାଲନ୍ତୁ ଆମେ କାଟିବା, କେଉଁଠୁ କେମିତି ନେଇକି କାଟିବା। ଫାଷ୍ଟ ଏପଟୁ ଏଇ ଅଣ୍ଟା ପଟୁ ଏଇପଟୁ ନେଇକି ଏଇଭଳିଆ କାଟିବା। ଏପଟ ସେପଟ କାଟିଲେ କପଡ଼ା ଭୁଲ ଆସିବ ଏବଂ ସାଇଜ ଜମା ହେବନି, ଏପଟ ସେପଟ ହେଇଯିବ। ଚାଲନ୍ତୁ ଫାଷ୍ଟ ଅଣ୍ଟାଠୁ ଆମେ କାଟି ନେବା। ଏ କାନ୍ଧଠାରୁ ଆମର ବା କାଖ ଯାକେ ଏଇଠୁକୁନି ଆମେ ଅଧ ଇଞ୍ଚ ଖଣ୍ଡେ ମାନେ ତଳକୁ ଡାଉନ୍ ରଖିବା। ସବୁବେଳେ ସିଲେଇ କଲାବେଳେ ଯେମିତି ତଳକୁ ରହିବ। ସାଇଜ ହେଇଗଲା, ଡାଉନ୍ ରଖିକି କାଟିବା। ଆସନ୍ତୁ ଦେଖିବା ଆମର ବ୍ୟାକ୍ ସାଇଡ୍ କମ୍ପ୍ଲିଟ୍ ହେଇଗଲା। ଖୋଲିକି କେମିତି ଦେଖିବା ରାଉଣ୍ଡିଂଟା କେମିତି ଆସିଛି ଦେଖନ୍ତୁ। ଏଇ ମାପରେ ଆମେ ଫ୍ରଣ୍ଟ ସାଇଡ୍ କାଟିବା। ଚାଲନ୍ତୁ ଏଇ ମାପରେ ଆମେ ଫ୍ରଣ୍ଟ ସାଇଡ୍ କଟିଂ କରିବା। ଆସନ୍ତୁ ଆମେ ଫ୍ରଣ୍ଟ ସାଇଡ୍ କେମିତି କାଟିବା। ସେଇ ପଛ ବ୍ୟାକ୍ ସାଇଡ୍ ଯେଉଁ ଭଳିଆ ଆମେ କାଟିଛେ, ସେଇ ମାପ ନେଇ ସେଇ କପଡ଼ାକୁ ପକେଇକି ଆମେ ଫ୍ରଣ୍ଟ ପଟ ମାପରେ କାଟିବା। ଆସନ୍ତୁ ଫାଷ୍ଟ ଆମେ କାନ୍ଧଠୁ ସେଇ ଚିହ୍ନ ଦେଇଦେବା। ବ୍ୟାକ୍ ସାଇଡ୍ ମୁଁ ନେଇଥିଲି କାନ୍ଧ ଯେମିତି 5.5 ଇଞ୍ଚ, ଇଏ ବି ଫ୍ରଣ୍ଟ ସେଇଭଳିଆ 5.5 ଇଞ୍ଚ କାନ୍ଧ ନେବି।
5.5 इंच कांध हेले आमे से भला 6 इंच आर्मल जीवो 6 इंच आर्मल जीवो से भला से हाफ रु आमे शेप कर दबा 6 इंच रो हाफ रु शेप करिया कि बैक साइड रु मु नेथली आर्मल नेथली इंचे 2 सुतो ये आधा इंच जीवो ये आग साइड आ फ्रंट पट आधा इंच जीवो काई ना काखरे अधिक काटी देले काखरे कुंच बा असाइज रहइबो आधा इंच रे मु शेप नेली 5.5 इंच रे ये भी बेको नेली मु से 2 इंच 2 सुतो माने 2टा गार 5 इंच 5.5 इंच रे मु नेली बेको नेली 5.5 इंच 5.5 इंच रे शेप कर दबा तापरे हमें भी पटी बाहर करिया चलन देखिया भी पटी ऐसे भी पटी बाहर कर दबा भी पटी नेली मु गोटे साइड नेली 4 इंच एपट भी 4 इंच नेची तापरे हमें शेप करिकी को पट केते रहिबो देखौची आपण मानको साइज करदा असाइज ही काटला बेले साइज करिकी हमें तापरे भी पटी बाहर करिवा देखो भी पटी एपट 4 इंच एपट 4 इंच एपट 4 इंच 4 इंच को हमें 3 इंच एपटे गोटे साइड 3 इंच नबा 3 इंच रे हमें शेप नबा हलानी बटम पट हम 4 इंच रे रहियो हमरो पछ पट बा साइड रहिबो 4 3 इंच तापरे 5 इंच रे मु देखो गार टाणली 5 इंच रे 5 इंच रे सीधा गार टाणली 5 इंच रे हमें एसएस पटी बा एसएस पटी फास्ट एसएस पटी हमें नबा एठू मु काख आर्मल ठू मु 2.5 इंच रे नली 2.5 इंच रे आर्मल ठू एसएस पटी काटिबा एठू ने भी बेकरू 5 इंच रे 5 इंच रे शेप हबो 5 इंच रे एठू शेप होगी एठी भी छिबो आसंदो काटिबा
ଚାଲନ୍ତୁ ଦେଖିବା ଏସ୍ ପଟିଟା ବାହାରି ପଡ଼ିଲା ଆଉ ଭି ପଟି ବାହାରି ପଡ଼ିଲା। ଆମର ଫ୍ରଣ୍ଟ ସାଇଡ଼୍ରୁ ଦୁଇଟା ପଟି ବାହାରି ପଡ଼ିଲା। ଆଉ ରହିଲା ଆଉ ଦୁଇଟା ପଟି ବାହାରିବ। ବ୍ୟାକ୍ ସାଇଡ଼୍ ପଟି ବାହାରି ପଡ଼ିଲା କପଡ଼ା ଏବଂ ଫ୍ରଣ୍ଟର ଏସ୍ ପଟିକି ଭି ପଟି ବାହାରି ପଡ଼ିଲା। ଚାଲ ଆଉ ଦୁଇଟା ପଟି ବାହାର କରିବା। ଆମର ଏଇ ଯେଉଁ ବଳକା ଥିଲା ଭି ପଟିଟା ବାହାରି ପଡ଼ିଲା, ଏସ୍ ପଟିଟା ବାହାରି ପଡ଼ିଲା ଏଠୁ। ଆଉ ରହିଲା ଏଇଥିରୁ କେମିତି ଫାଷ୍ଟ ପଟି ବାହାର କରିବା। ଆଉ କାଟିଦେବା। କାଟିକି ଆମେ ଏ କପଡ଼ାରେ ତ ହେବନି, କାଟିକି ଆମେ ଆଉ ଏଥିରେ ଇଞ୍ଚେ ଇଞ୍ଚେ ମିଶିବ ତାକୁ ଦେଖନ୍ତୁ କେମିତି କପଡ଼ାଟାକୁ ପଟିଟା ବାହାର କରିବା। ସାତ ଇଞ୍ଚରେ ମୁଁ ଏ ଫାଷ୍ଟ ପଟିଟା କଟରରେ ଫାଷ୍ଟ ପଟି କାଟିବା। ଏଇ ଯେଉଁ ଫାଷ୍ଟ ଯେଉଁ ପିସ୍ଟା ଥିଲା ତାକୁ ଆମେ ଏପଟୁ ଇଞ୍ଚେ ଆଉ ଏପଟୁ ଇଞ୍ଚେ ବଢ଼େଇକି ଆମେ ଇଏ କରିବା। ଏଇଟା 3 ଇଞ୍ଚ ନେବା। ଦେଖନ୍ତୁ ଏସ୍ ପଟି ଭି ପଟି ପରେ ତାପରେ ଏଇଟା କଟରର ଫାଷ୍ଟ ପଟି ବାହାର କରିଦେଲେ ଆମେ ତାପରେ ସେକେଣ୍ଡ ପଟି କେମିତି ବାହାର କରିବା ଚାଲନ୍ତୁ। ଦେଖନ୍ତୁ ଏପଟେ ନେଲେ ମୁଁ 3.5 ଇଞ୍ଚ, ଏପଟେ 3.5 ଇଞ୍ଚ। साढ़े 3 इंच तापर आमे ताऊ सेव करदबा। एपटे 3.5 इंच एपटे 3.5 इंच तो रहिबोनी किंतु आमे ताकू देख एपटे रहिला हमर काज बटम पटे रहिबो हमर 3 इंच रहिबो। सिलाई पे बा अध इंच पळेबो, अध इंच बोले 2 इंच रहिबो किंतु एपटे रहिबो हमर 3.5 इंच। हां 3 इंच रु सेव करदबा। देखंतु ए हाफ करदबा, 7 इंच रे हाफ कर देकी तापर हम सेम दबा।
कटर फास्ट बा सेकेंड पट्टी बाहरी पड़ा देखो चलतु काटिदेले आम के जोड़ा ठीक हो ना देखा के देखु फास्ट रू के जोड़िली के देखु पूरा परफेक्ट आसला सिले कला बेले जमी असुविधा हेनी ठीक रे एपट सेपट हेनी ठीक रे जमी कप ठीक रहीगला आम कटर पार्ट कटर 1 2 पट्टी होगला एसएस पट्टी भी पट्टी आम काटी देते आम हाथ जोड़ हाथ काटा हाथ लंबा मु नहीं जाइए ताकू फोल्ड करदे चारि भागे ताकू फोल्ड करदे चारि भागे करके आम माप नवा दीटाक हाथर कपड़ा अस्त्र मु एकाले काटिबी ताकू दी भाग रू आम फोल्ड करदे चारि भाग कपड़ा करदे लंबा मु नहीं 10 इंच 10 इंच लंबाटा नहीं आ महुरी है मोर 5.5 इंच महुरी है 5.5 इंच आम ये गारे टाणीदे 3 इंच एपटू आम कपड़ार जो पट चौथी खोला पटा एपटू बाम पट को आमर भांगटा खोलाटा ये देखो खोलाटा रोचे आमर एपट साइड की खोला पटा एपटू रही भांग पटा आम मापिबा भांग पटू आम 3 इंच रे मु सेप करी 3 इंच रे तो 3 इंच रे मु गार टाणिली तापरे एठी सेप करी 5.5 इंच आमर है परफेक्ट माप हेले हाथर इंचे खंडे आम सिलाई 1.5 इंच मु छाड़ी 1.5 इंच आमर ये कणठू काखठू कपड़ा टे सटेज है ये जॉइंट करदे होगला आमर हाथर कि गोटे पट साइड आम ठीक माप हेले गोटे पट माप हेले ठीक गोटे पट साइड आम 1/2 इंच खंडे आम सेप करवा 1/2 इंच खंडे आम सेप हेले ब्लाउज परफेक्ट आसो एवं जो काखटी लुचा हो रहे से रही टे पछपट बड़ साइज है आगपट साइज आगपट 1/2 इंच खंडे आमर कटिंगटा आमर टे कटा कटा काटिले परफेक्ट आमर आसो 1/2 इंच आम सेप ना होगला आमर हाथर कटिंग
ବଟ କାର୍ଯ୍ୟ ଆମର ହୁକ ବା ହୁକ ଘର କାଟିବା 2 ଇଞ୍ଚରେ ଆମେ ନେବା ହୁକ ଘର ଯେଉଁ ଆମେ କରିବା 2 ଇଞ୍ଚରେ ଆମେ ନେବା। 2 ଇଞ୍ଚରେ ଆମେ ନେଲେ ହୁକ ପାଇଁ ଆମେ 1 ଇଞ୍ଚରେ ନେବା। ଆଉ ଫୋଲ୍ଡ କରିଦେବା 1 ଇଞ୍ଚ ବା 1.5 ଇଞ୍ଚରେ ଆମେ ନେବା। ହେଇଗଲା। ବ୍ଲାଉଜର କପଡ଼ା ଦେଖନ୍ତୁ ଆମର 2 ପଟ ସାଇଡ୍ ତାର ପଟି ଅଛି। ଗୋଟେ ଅଣ୍ଟା ପଟି ଦେବା ଗୋଟେ ପଟ ସାଇଡ୍, ଗୋଟେ ପଟ ସାଇଡ୍ ହାତରେ ବି ଆମେ ଦେବାକୁ ହବ। ଚାଲନ୍ତୁ ଆଗ ଅଣ୍ଟା ପଟି ବା ବ୍ୟାକ୍ ସାଇଡ୍ରେ ଆମେ କାଟିବା। ବ୍ୟାକ୍ ସାଇଡ୍ ଆମେ କାଟିଦେବା ଫାଷ୍ଟ, ତାପରେ ଆମେ ହାତ ପଟି କାଟିବା। କମ୍ କପଡ଼ାରେ ଆମେ କେବେ କପଡ଼ା ଯେମିତି କମ୍ ଖର୍ଚ୍ଚ କମ୍ ଲାଗିବ ଆମେ ଅସ୍ତରକୁ ତାକୁ ଦେଖିକି ଆମେ ପକେଇ କାଟିବା। ଦେଖ ହେଇଗଲା ଆମର ସବୁ ଦିଗ କଟୋରୀର ସବୁ ପଟି ଆମର କଟିଂ ହେଇଗଲା। କଟୋରୀ ବ୍ଲାଉଜର ଆମର କଟିଂ ସବୁ ହେଇଗଲା। ଅସ୍ତ୍ର ସହିତ ଆମେ କପଡ଼ା ବି ସବୁ କାଟିଦେଲେ ଆମର ବି ଆହୁରି ଏତକ କପଡ଼ା ବଳିଲା। ଦେଖନ୍ତୁ ଅଣ୍ଟା ପଟି ପାଇଁ ବା ଡୋର ପାଇଁ ଆମର ଏତିକି କପଡ଼ା ବଳିଲା। ଆଗରୁ ଡୋର ବା ଅଣ୍ଟା ପଟି ବା କ୍ରସ୍ ପଟି ବା ବେକରେ ଲଗେଇ ପାରିବେ। କମ୍ପ୍ଲିଟ୍ ହେଇଗଲା ଆମର କପଡ଼ା। କଟୋରୀ ବ୍ଲାଉଜର ଆମେ କମ୍ପ୍ଲିଟ୍ କରିଦେଲେ କପଡ଼ା ସବୁ କଟିଂ କରିଦେଲେ, ତାପରେ ଆମେ ଯୋଡ଼ିବା କେମିତି ସିଲେଇ କରିକି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ।